ଅଧିକ ଚିନ୍ତା କରିଦେ ବାପା କଥାରେ କଣ ଅଛି ଚିନ୍ତା ଖାଏ ବାଣ୍ଡି ଲୁଣ ଖାଏ ହାଣ୍ଡି ସବୁ ଜଣକୁ ଅଛି ବାପା ଚିନ୍ତା ଜଣକୁ ନାହିଁ କିଛି ରାମ ଯେପରି ଆସିବେ ରାମ ମାରି ଆସିବେ ଚିନ୍ତା କରନ୍ତୁ ମୁଁ ସେଇ ଚିନ୍ତା ହିଁ କରିବି ମା ଏଇ ଦେଖ ରାବଣ କଥା ବାକ୍ୟ ଶୁଣି ଦାସୀମାନେ ଆସନ୍ତି କିଛି ଭୟ କରିବନି ସେମାନେ ତମର କିଛି କରିପାରିବେ ଦଣ୍ଡ ରୁହ